ବାଛୁରୀ ଗୋଟେ କୁହଟି କିଛି ନାହିଁ। ହଁ ବାଛୁରୀ ତ ଗୋଡ଼ ଖାଇକି ଯାଇଛି। ଆମର ରଘୁ ବାବୁ ଆସିକିରି ଟ୍ରିଟମେଣ୍ଟ କରୁଛନ୍ତି, ଦେଶୀ ଟ୍ରିଟମେଣ୍ଟ। ଦେଶୀ ଚିକିତ୍ସା ଆଉ ଭାଇ ମାନେ ଦେଖୁଛନ୍ତି ତ ଆମ ମାଧ ଭାଇ ଠାକୁରଗଡ଼ ଗ୍ରାମର, ତ ତାଙ୍କ ବାଛୁରୀ ଗୋଡ଼ ଭାଙ୍ଗି ଯାଇଛି। ତ ଆମେ ତାକୁ ଦେଶୀ ଚିକିତ୍ସା ଅଣ୍ଡା ଆଉ ହାଡ଼ କଙ୍କାଳି ଦେଇନା ତାକୁ ପେଷ୍ଟ କରାହେଇନା ବତା ବାଟି ବାନ୍ଧା ହେଇଛି। ଆପଣମାନେ ତ ଦେଖିବେ ସେ ଭିଡ଼ିଓଟା। ଠିକ୍ ଅଛି, ଧନ୍ୟବାଦ। ଖୋଲୁ ଘର କାଟିଛ ଭାଇ। काटू इयाडे तो खुलवा बोले इयाडे ऊपर थे बा वाटा या बोली चले भिड़वाना काम है। এই পজিশনটা ভাঙিছে না গোড়, এই পজিশনটা କେତେ ଖୋଲିବା ଦେଖିଆ। ହେଇ ଯୋଉଟା ଭାଇ ଦେଇଛି ଯୋଉ ଢିପଟା ଯୋଉଟା ଅଛି ମୁଁ ଏଇଟା ହଁ ଏଇଟା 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 ସେଇ ଆପଣଙ୍କୁ ହଁ ଏ ପଟିଟା ବନ୍ଧାଯିବ ଗୋଡ଼ରେ। ହେଠି ହେଠି ତା ଔଷଧ ହେଲା ଏଇଟା କ'ଣ ହାଡ଼ କଙ୍କାଳି ଆଉ ଦୁଇଟା ଦେଶୀ ଅଣ୍ଡା ମିକ୍ସ ହେଇନା ଦେଶୀ ଚିକିତ୍ସା ଆଉ ବାନ୍ଧିଲେ ରହିବନି। ଏଇଟା ସିମେଣ୍ଟ ପଟି ଇଞ୍ଜେକ୍ସନ ଯେତେବେଳେ ଦେବୁ ଏଇ ପଟିଟା ଭିଡ଼ି ଦେବୁ। ଏଇଟା ଭାଇ ଧର କି ନାହିଁ ପାରିବୁନି।